ଯାତ୍ରା ଜଗତର ବିଶିଷ୍ଟ ଅଭିନେତା ବାପି ପଣ୍ଡା। ବାପିଙ୍କୁ ସମସ୍ତେ ମଞ୍ଚରେ ଦେଖିଛନ୍ତି, ତାଙ୍କର ନିଖୁଣ ଅଭିନୟ ହୃଦୟସ୍ପର୍ଶୀ। ତେବେ ବାପି ଯେ ଜଣେ ପ୍ରକୃତି ପ୍ରେମୀ ତାହା କମ୍ ଲୋକ ଜାଣିଥିବେ। ବାଲେଶ୍ୱରରେ ବାପିଙ୍କ ମାକଲପୁର ଗାଁରେ ଆଶ୍ରୟ ନେଇଛନ୍ତି ବାଦୁଡ଼ି। ଏହି ବାଦୁଡ଼ିମାନଙ୍କୁ ସୁରକ୍ଷା ଦେଉଛନ୍ତି ବାପିଙ୍କ ପରିବାର ଓ ତାଙ୍କ ପଡ଼ୋଶୀ। ବାଦୁଡ଼ି ହେଉଛି ପକ୍ଷୀ, ତାକୁ ପଶୁ ବୋଲି ଆମେ ଭାବୁ, କାହିଁକିନା ସେ ଅଣ୍ଡା ଦିଏନି, ସେ ଡାଇରେକ୍ଟ ଶିଶୁ ଜାତ ଜନ୍ମ କରେ। ପଙ୍ଖ ଅଛି, ଉଡ଼େ। ଆମର ଏଠି ସନ୍ଧ୍ୟାବେଳେ, ଆପଣ ଏ ତ ଖରା ହେଇଛି ଏଇ ସମୟଟା, ବର୍ତ୍ତମାନ 11 ବାଜିଗଲାଣି। ଆପଣ ଯଦି ସନ୍ଧ୍ୟାବେଳେ ଆସିବେ, ଏ ଦେଖିବେ, ଏ ମହଲଟା, ଏ ଆଟମୋସ୍ଫିୟରଟା ଗୋଟେ ଅଲଗା ଅଲଗା ଲାଗେ। ଆଉ ଠିକ୍ ସକାଳ ସମୟ 5:30-6:30 ଭିତରେ ସେମାନେ ଯେତେବେଳେ ଶିକାରରୁ ଫେରନ୍ତି, ସେତେବେଳେ ଏ ମହଲଟା ଗୋଟେ ଅଲଗା ରଙ୍ଗ ଦେଖାଯାଏ। ତେଣୁ ଇଏ ଗୋଟେ ନିଆରା ଲାଗେ ଆମକୁ ପରିବେଶଟାକୁ। ଏଠି ଆଖପାଖ ଅଞ୍ଚଳରେ 5 ମୌଜା ଏହା ପାଇଁ ବହୁତ ଖୁସି ଅନୁଭବ କରନ୍ତି। 4 ବାଡ଼ିରେ ଥିବା ଗଛରେ ଆଶ୍ରୟ ନେଇଛନ୍ତି ପ୍ରାୟ 5,000 ଅଧିକ ବାଦୁଡ଼ି। ସମସ୍ତେ ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି। ଦହଡ଼, ଖରା ଓ ଅସହ୍ୟ ତାତିରେ ଗଛରେ ଝୁଲୁଛନ୍ତି ବାଦୁଡ଼ି। କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ରାସ୍ତାରେ ଯିଏ ବି ଯାଉ, ତାଙ୍କ ଶବ୍ଦ ଶୁଣି ଟିକିଏ ଏଇଠି ଅଟକି ଯାଉଛନ୍ତି। କାଳକ୍ରମେ ଏ 5-7 ହେବ ଆମର ଏଠି ବାଡ଼ିରେ ଆସିକି। ଆଗେ ଅଳ୍ପ ଅଳ୍ପ ରହିଲେ, ମାନେ 100-200 ଏମିତି ରହିଲେ, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ପୁରା ଏକଦମ ଗଛ ଗୁଡ଼ା ସବୁ ଧୀରେ ଧୀରେ ରହିଗଲେଣି। ଏ ପରିବେଶଟାକୁ ସେମାନେ ଏମିତି କରିଦିଅନ୍ତି, ତାଙ୍କର ଶବ୍ଦ, ତାଙ୍କ ଗୁଣଗୁଣ କଥା। କିନ୍ତୁ ଦୁଃଖ ଲାଗେ, ଯେଉଁ ସମୟରେ ଲୋ ଆସେ, ମାନେ ଆପଣଙ୍କର 2 ଫେବୃଆରୀ ପର୍ଯ୍ୟନ୍ତ, ଏଇ ଯେଉଁ ଲୋ ଝାଞ୍ଜି ପବନ, ତାତିର ଅଧିକ ତାତି ସେମାନଙ୍କ ପାଇଁ ଅସହ୍ୟ ହୋଇପଡ଼େ। ଆମର 2 ତଳେ ମନେ ପଡ଼ୁଛି, ସେମାନେ ଢଙ୍ଗଡାଙ୍ଗ ସବୁ ଖସି ପଡ଼ିଲେ, ଯେଉଁଟାକି ଅଂଶୁଘାତ କୁହାଯାଏ। ସେମାନେ ଆମର ପରିବାରରେ, ଯେକି ଆମ ପରିବାର ଟିକେ ବଡ଼ ପରିବାର, ଆମର ମେସ୍ ପିଲା ବି ରହିଛନ୍ତି, ତେଣୁ ସମସ୍ତେ ମିଶିକି ତାଙ୍କ ଟ୍ରିଟମେଣ୍ଟ କଲେ। ମୁଁ ଥାଏ ବାହାରେ, ସେତେବେଳକୁ ବାହାରେ ପ୍ରୋଗ୍ରାମ ଚାଲିଥାଏ, ମୋ ପାଖକୁ ଫୋନ୍ ହେଲା, ନା କ'ଣ ନା ବାଦୁଡ଼ି ଖସି ପଡ଼ୁଛନ୍ତି ଗୋଟେ ଗୋଟେ 4-5 ବାଦୁଡ଼ି ଖସି ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ DFOଙ୍କ ସହିତ କଣ୍ଟାକ୍ଟ କଲି, ମୁଁ ସାର୍ ଏମିତି କିଛି ପ୍ରୋଭିଜନ୍ ଅଛି କି, ଯେକି ବର୍ତ୍ତମାନ ସେଠି DFO ସେଠି କହିଲେ ଯେ, କହିଲେ ହଁ ଆପଣଙ୍କ ବାଡ଼ିରେ ସେଇଠି ଯେଉଁ ମାକଲପୁରରେ ତ, ମୁଁ କହିଲି ଆଜ୍ଞା ଆଜ୍ଞା, ନା ନା ଠିକ୍ ଅଛି ଆମେ ଏବେ ତାର ପଠାଉଛୁ। ସେମାନେ ମେଡ଼ିସିନ୍ ପାଣି ସ୍ପ୍ରେ କଲେ, ଗାଡ଼ି ଆସିଲା, ତାଙ୍କର ଟ୍ରିଟ୍ କରାଗଲା। ତେଣୁ DFOଙ୍କ ନଲେଜ୍ରେ ବି ଏଠି ରହୁଛି, ଯେକି ଏଠି ବାଦୁଡ଼ି ଏତେ ସଂଖ୍ୟାରେ ବାଦୁଡ଼ି ଏଠି ରହୁଛନ୍ତି, ସେମାନେ ତାଙ୍କ ନଲେଜ୍ରେ ରହିଛି। ଆଉ ଖାସ୍ କରିକି ଏଇଟା ଯେମିତି ତାଙ୍କ ନିଜ ଘର ବୋଲି ଭାବି ନେଇଛନ୍ତି, କାହିଁକିନା ଆମର ଏ ବାଡ଼ିରେ ପିଜୁଳି ଗଛ ଅଛି, ପିଜୁଳି ପାଚିଯାଏ, ମୁଟେ ଖାଇବେନି କି ତାକୁ ନଷ୍ଟ କରିବେନି। ତାଙ୍କ କାମ ହେଲା, ସନ୍ଧ୍ୟା ହେଇଯିବ ସେମାନେ ଉଡ଼ିବା ଆରମ୍ଭ କଲେ, ପୁରା କୁଆଡ଼େ ଯାଆନ୍ତି, ଯେମିତି ବାଘ ଶିକାର କରେ, ବିଲେଇ ଶିକାର କରେ ରାତିରେ, ଇଏ ସେମିତି ସନ୍ଧ୍ୟା ହେଲା ମାନେ ତାଙ୍କର ଖେଳ ଆରମ୍ଭ ହେଲା। ଠିକ୍ ସକାଳ ହେଇଯିବ, ଆସିକି ତାଙ୍କ ଘରେ ରହିଗଲେ ଆଉ ସୁରକ୍ଷିତ ରହୁଛନ୍ତି। ଆଉ ମୁଁ ଈଶ୍ୱରଙ୍କୁ କହୁଛି, ସୂର୍ଯ୍ୟ ଦେବତାଙ୍କୁ ବି କହୁଛି, ଏତେ ତାତି ନ ଦିଅନ୍ତୁ ଯେ କି ତାଙ୍କୁ କଷ୍ଟ ନ ହଉ। ବାଦୁଡ଼ି ଏମିତିକା ପ୍ରାଣୀ, ସନ୍ଧ୍ୟା ହେଲେ ଆହାର ପାଇଁ ବାହାରିଥାଏ, ଆଉ ସକାଳ ହେଲେ ଗଛ ଡାଳରେ ଓହଳି ଦିନ କାଟିଥାଏ। ଅନ୍ୟ ପକ୍ଷୀଙ୍କ ଭଳି ସେମିତି ସେମାନଙ୍କର ବସା ନଥାଏ, ଯେଉଁଥିପାଇଁ ସେମାନଙ୍କ ଉପରେ ସିଧାସଳଖ ଖରା ବର୍ଷା ପଡ଼ିଥାଏ। ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ବେଳେବେଳେ ବାଦୁଡ଼ି ଗଛରୁ ତଳକୁ ଖସି ପଡ଼ୁଛନ୍ତି, ଆଉ ସେମାନଙ୍କୁ ବାପିଙ୍କ ପରିବାର ଲୋକେ ଉଦ୍ଧାର କରି ତାଙ୍କୁ ସୁସ୍ଥ କରି ପୁଣି ଉଡ଼ାଇ ଦେଉଛନ୍ତି। ଏଇ ସହର ଭିତରେ ମୁଁ ପ୍ରତ୍ୟେକ ଏରିଆରେ ବୁଲୁଛି, କାହିଁ ବାଦୁଡ଼ି ବାସ କରିବା ଜାଗା ମୋତେ ବହୁତ କମ୍ ମିଳେ। ଯଦି ମୁଁ 3-4 ଜାଗା ଦେଖିବି, ସେ ବି ମୋର ମନେ ନାହିଁ, କେଉଁ ଜାଗା ପଚାରିଲେ ମୁଁ କହିପାରିବିନି। କିନ୍ତୁ ଏଇଠି 5-6 ହେଲାଣି ଏଠି ବାଦୁଡ଼ି ଠିକ୍ସେ ରହିଛନ୍ତି, ଭଲ ଲାଗୁଛି, ପରିବାରକୁ ବି ଭଲ ଲାଗୁଛି, ଗାଁ ଲୋକଙ୍କୁ ବି ଭଲ ଲାଗୁଛି, ଆମ ମହଲକୁ ଭଲ ଲାଗୁଛି। ଏ ବିଗତ 3 ତଳେ ଏମିତି ଜଣେ ଶିକାର କରିବା ପାଇଁ ବାହାରିଥିଲା, ଗୋଟେ ଆଦିବାସୀ, ସିଏ ତାଙ୍କର ଶିକାର କରିବା ତାଙ୍କର ଧର୍ମ। ଇଏ ସେଠି ତାଙ୍କୁ ଅନୁରୋଧ କଲା, ଭାଇ କେବେ ବି ଏଠିକି ନଜର ପକାଇବନି, କାହିଁକି ସେ ଗୁଲେର ମାଧ୍ୟମରେ ସେ ଶିକାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାଡ଼ି ଭିତରକୁ ତ ପଶିବେ ନା ତାକୁ ନେବା ପାଇଁ।
ତେଣୁ ତାଙ୍କୁ ଯେ ଅନୁରୋଧ କଲା ପରେ ସେମାନେ ପଳେଇ ଯାଇଥିଲେ। ଯଦି ମୁଁ ଜଣେ ମଣିଷ ହିସାବରେ ମୋତେ ଯେଉଁ ଘରଟା ଭଲ ଲାଗେ ମୁଁ ସେଇ ଘରେ ରହିବି ନା, ନହେଲେ ମୁଁ ବାହାରେ ରହିବା ପାଇଁ ଚେଷ୍ଟା କରିବି। କିନ୍ତୁ ତାଙ୍କୁ ଏ ବୋଧ ହୁଏ ଏ ଜାଗାଟା ଭଲ ଲାଗିଛି, ଏଇଥିପାଇଁ ଭଲ ଲାଗିଛି। ପାଖରେ ଗୋଟେ ପୁଷ୍କରିଣୀ ଅଛି, ଚାରିପଟେ ଗଛ ରହିଛି, ଆଉ ଖାଦ୍ୟପାନୀୟ ଏଇଠି ପାଖାପାଖରେ ଆମର ଯେଉଁ ଗଛ ଅଛି ସେମାନେ ତାଙ୍କର ଆହାର ବି ଭକ୍ଷଣ କରନ୍ତି, ଆଉ ପାଣି ବି ପିଇଲେ ଆରାମସେ ରହିଲେ, ଆଉ ତାପରେ ତାଙ୍କୁ ସିକ୍ୟୁରିଟି ବି ମିଳିଗଲା। ମେନ୍ ଥିଙ୍ଗ୍ ହେଉଛି ସେଇଟା, ଯେ କି ଏଠି ତାଙ୍କୁ କେହି ଡିଷ୍ଟର୍ବ କଲା ଭଳିଆ କେହି ଲୋକ ରହିଲେନି, ଯେହେତୁ ମୋ ପରିବାର ତାକୁ ଏଠି ସିକ୍ୟୁରିଟି ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେଇଥାନ୍ତି ଏହି ଜୀବ। ବାଦୁଡ଼ିରେ ଆମର ସମ୍ପର୍କ ବହୁତ ନିବିଡ଼, ଆମେ ଖରା ଟାଇମ୍ରେ ତାଙ୍କୁ ପାଣି ଦେଉ, କେବେ କେବେ ଖାଦ୍ୟ ବି ଦେଉ, ଆଉ ସେଥିପାଇଁ ସେମାନେ ଏଠି ଅଛନ୍ତି। ଆଉ ଏଠି ପାଖାପାଖି 5,000 ବେଶୀ ଅଛନ୍ତି ବାଦୁଡ଼ି, ଆଉ ରାତିରେ ସେମାନେ ବାହାରନ୍ତି, ଦିନରେ ଏଇଠି ଗଛ ଡାଳ ରୁହନ୍ତି, ଆଉ ଏଇଭଳିଆ କେଚର ମେଚର କରନ୍ତି। ଆଉ ଚେଷ୍ଟା କଲେ ରଖିପାରିବେ, ସେମାନେ ଗଛରେ ତ ରୁହନ୍ତି, ଯଦି ଆପଣ ନିଜ ବାଡ଼ି ବଗିଚାରେ ନେଇକି ତାଙ୍କୁ ରଖିପାରିବେ, ସୁରକ୍ଷା ଦେଇପାରିବେ, ଦେଲେ ସେମାନେ ରହିବେ, ଖାଦ୍ୟ ଯୋଗାଇ ପାରିବେ, ପାଣି ଯୋଗାଇ ପାରିବେ। ବାଘ ଯେଉଁଠି ରହୁଛନ୍ତି ପୋଷା ମାନିକି, ଭଲ ପାଇବା ଆଶ୍ରୟ ଖାଦ୍ୟ ପାଇକି ସେମାନେ ବି ରହୁଛନ୍ତି, ସେଭଳିଆ ବାଦୁଡ଼ିମାନେ ବି ରହିପାରିବେ। ଡହ ଡହ ଖରା, ଅସହ୍ୟ ତାତି, ମାସ ମାସ ଧରି ବର୍ଷା ହୋଇନଥିବାରୁ ବାୟୁମଣ୍ଡଳ ଅତ୍ୟଧିକ ଗରମ, ସେଥିରୁ ଟିକିଏ ମୁକ୍ତି ପାଇବା ପାଇଁ ମଣିଷ ଛାଇରେ ବି ଥଣ୍ଡା ଖୋଜୁଛି। ତେବେ ମଣିଷ ଯେଉଁଠି ଏତେ ଉତ୍ତାପକୁ ସହିପାରୁନି, ସେ କ୍ଷେତ୍ରରେ ପକ୍ଷୀଟିଏ ଏତେ ଉତ୍ତାପକୁ କେମିତି ସହୁଛି? ବାଦୁଡ଼ି ଏମିତିକା ପ୍ରାଣୀ, ସନ୍ଧ୍ୟା ହେଲେ ଆହାର ପାଇଁ ବାହାରି ଯାଇଥାଏ, ଆଉ ସକାଳେ ହେଲେ ଖୋଲା ଆକାଶ ଗଛ ଡାଳରେ ଅହଳି ଦିନ କାଟିଥାଏ। ଅନ୍ୟ ପକ୍ଷୀଙ୍କ ଭଳି ସେମିତି ତାଙ୍କର ବସା ନଥାଏ, ସେ ପକ୍ଷୀ ମୁଣ୍ଡ ତଳକୁ ଗଡ଼ ଉପରକୁ କରି ଖୋଲା ଡାଳରେ ଅହଳିଥାନ୍ତି, ଆଉ ସେମାନଙ୍କ ଉପରେ ଠିକା ଖରା ଦିନ ତମାମ ପଡ଼ିଥାଏ। ପ୍ରକୃତିର ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେମାନେ ତାକୁ ସାମ୍ନା କରି ଜିଇଁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।